ଦେଖନ୍ତୁ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବିଧାନସଭାର ଦୁଇ ଜଣ କାର୍ଯ୍ୟକର୍ତ୍ତା ଦେବେନ୍ଦ୍ର ନାୟକ ଏବଂ ଶ୍ରୀଯୁକ୍ତ ଛୁରିଆଙ୍କୁ ଯେଉଁ ପ୍ରକାର ଭାବରେ ହାଇୱା ଧକ୍କା କରିକି ତାଙ୍କ କାରକୁ ହତ୍ୟା କରାଗଲା ଅତ୍ୟନ୍ତ ଦୁଃଖଦାୟକ। ଦୁଇ ମୃତ ପରିବାର ମୁରଲୀଧର ଛୁରିଆ ଏବଂ ଦେବେନ୍ଦ୍ର ନାୟକଙ୍କ ପରିବାର ପ୍ରତି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମବେଦନା ଜ୍ଞାପନ କରୁଛୁ ଏବଂ ସେ ଜାଗାରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସେ ତାଙ୍କ ପରିବାରରେ ପହଞ୍ଚିଛନ୍ତି। ପୂର୍ବତନ ବିଧାୟକ ନାଉରୀ ନାୟକ ଯେ ରାଜ୍ୟର ଉପସଭାପତି ଅଛନ୍ତି ଏବଂ ଜୟନାରାୟଣ ମିଶ୍ର ଯେ ସମ୍ବଲପୁର ବିଧାୟକ ଅଛନ୍ତି ସେମାନେ ତାଙ୍କ ପରିବାର ପାଖରେ ପହଞ୍ଚିକରି ସମବେଦନା ମଧ୍ୟ ଜଣାଇଛନ୍ତି। ଭାରତୀୟ ଜନତା ପାର୍ଟିର ବହୁତ ପୁରୁଣା କାର୍ଯ୍ୟକର୍ତ୍ତା ସେମାନେ ପାର୍ଟିକୁ ଆଗକୁ ବଢ଼ାଇବାରେ ସେମାନଙ୍କର ବହୁତ ଅବଦାନ ଅଛି। ଯେଉଁ ପ୍ରକାର ଭାବରେ ତାଙ୍କୁ ହତ୍ୟା କରାଯାଇଛି ପୋଲିସ ତାର ତଦନ୍ତ କରୁଛି ଏବଂ ଆମେ ଆଶା ମଧ୍ୟ ରଖିଛୁ ପୋଲିସ ତଦନ୍ତ ଆଧାରରେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ଯଦି କେହି ଷଡ଼ଯନ୍ତ୍ର କରିଛନ୍ତି ଯାହା ଜଣାପଡ଼ୁଛି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ତାଙ୍କୁ ଦୀର୍ଘ 30 ବର୍ଷ 40 ବର୍ଷ ଧରିକି ଜାଣୁଥିଲି ବ୍ୟକ୍ତିଗତ ଭାବରେ। ସେ ପରିବାର ପ୍ରତି ମଧ୍ୟ ମୋର ବ୍ୟକ୍ତିଗତ ସମବେଦନା ରହିଛି। ଆଉ ଦୁଇ ଜଣ କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଗୁରୁତର ଆହତ ହୋଇକରି ମେଡିକାଲରେ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ। ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସତ୍ୟ ସାମ୍ନାକୁ ଆସିବ। ଦେଖନ୍ତୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି। ଡ୍ରାଇଭର ଫେରାର ହେଇଥିଲା, ଡ୍ରାଇଭରକୁ ଗିରଫ କରିକିରି ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟାକୁ ଶେଷ କରିବା ପାଇଁ ଆମେ ଅପେକ୍ଷା କରିବା ଦରକାର। ଆମେ ଭାବିବା ଉପରେ ବହୁତ କଥା ନିର୍ଭର କରିବ ନାହିଁ। ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ତଦନ୍ତର ରିପୋର୍ଟକୁ ଆମେ ଅପେକ୍ଷା କରିବାର ଆବଶ୍ୟକତା ଅଛି। ପୁଲିସ ପ୍ରଶାସନ ସକ୍ରିୟ ଅଛି, ସକ୍ରିୟତାର ସହିତ ଏ କେସ୍କୁ ମଧ୍ୟ ସେ ଡିଲ୍ କରୁଛି, ସେହି ହିସାବରେ ତଦନ୍ତ ମଧ୍ୟ କରୁଛି।